विनाशकारी विध्वंसकारी प्रलयंकारी भयंकर ओडिशा इतिहास सबुठारु बड़ प्राकृतिक विपर्यय 1999 महाबात्या अक्टोबर 29 से कालरात्रि कथा मने पड़िले आज भी लोम टांकुरी उठे। 25 वर्ष तलर से भयानक दृश्य आज भी छाती रे भरी दिए छनका। एबे भी बात्या कथा उठिले जेतेबेले सबु ओडिशावासीक मन को आसे महाबात्यार कथा। प्रकृतिर से तांडव को अंगे निभिथिबा लोकंक पाई तो से दिनर स्मृति दुःस्वप्न रूप रे सदा सतेज। समुद्र ढेउ आमर एइठि छै समुद्र पळै आइतला। आम से ढेउ भितर किछि लोकंक नैकिरि गोटे थिला आम दुई महला घर किछि गोटे दोकानी घर से दोकानी भितर तांकु संघर्ष करि माने जीवन को बाजी लगै आमे नैकिरि किछि लोकंक सेठि ता भितर रखिथिलु। खाद्य तीन दिन हला आमे किछि खाइ नथिलु। जगतसिंहपुर एरसमा बासिंदाक जीवनर सबुठारु भयानक राति। आकाशरे माड़ी आसला बतास बेग घंटा प्रति प्राय 200 किलोमीटर। बंगोपसागरर से कराल रूप उपकूलकु माड़ी आसला 20 फुट उच्चा जुआर। कई घंटा भितर घर द्वार गछलता सबुकिछि होइगला छारखार। राति पहिला बेलकु उजड़ी जाइथला सबुकिछि। जेउ आड़कु आखि बुलाइले श्मशान प्राय स्थित। तीन जन मोर भाई भौणी जेतेले भासी गले मु चेता सुन नै बोली झोटा मोर थेला हाते से भी चली गला जेतेले मु ताकु छाडी जी तो नगरी सांगर ले लागि। 3 वर्ष जिया गे जिया हाते मोर जे जेतेले चेता फेला मु निजो बारी उपरे सेठी ताकु छाडी जी तो मु जाई सांगर लागि। एरसमा गड़ विष्णुपुर पंचायत नळबेड़ी गांर सीता सिंह 1997 से महाबात्या तांकु सर्वस्वंत करि देला। ଭାଗ୍ୟ ବଳରେ ଏକ ମଇଁଷି ଲାଞ୍ଜ ଧରି ବହୁ ଦୂର ପର୍ଯ୍ୟନ୍ତ ଭାସି ଯାଇ ଲାଗିଥିଲେ ବଳରାମପୁର ଗାଁରେ। ନିଜେ ସିନା ବଞ୍ଚିଗଲେ, ହେଲେ ଦୈବ ତାଙ୍କ ପରିବାରର ସମସ୍ତଙ୍କୁ ଛଡ଼ାଇ ନେଲା। ପରିବାରର 18 ଜଣ ସଦସ୍ୟଙ୍କୁ ହରାଇଲେ ସୀତା। ଛାତିକୁ ପଥର କରି ଜୀବନ କାଟୁଛନ୍ତି। ଦାସମଠା ନଳବେଡ଼ି ଜୁଣଗରି ଗାଁରେ 25 ବର୍ଷ ଧରି ମୃତକଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ପାଳନ କରୁଛନ୍ତି। ଏହି 3ଟି ଗାଁରୁ ମହାବାତ୍ୟା ନେଇଯାଇଥିଲା 1250ରୁ ଅଧିକ ଲୋକଙ୍କ ଜୀବନ। ଅନେକ ପରିବାର ହୋଇଥିଲେ ବାସହରା। ଅକ୍ଟୋବର 1999 ବାତ୍ୟା ହୋଇଥିଲା। ସେ ବାତ୍ୟାରେ ମୋର ମାନେ ପୁଅ ଝିଅ ମାନେ 17-18 ଜଣ ଆମର ସବୁ ଭାସି ଯାଇଛି। ଆମର ଯେଉଁ ସେଦିନ ଅକ୍ଟୋବର 29 ତାରିଖ ଆମର ପାଇଁ ମାନେ କାଳରାତ୍ରି ଥିଲା। ଆମ ସେଠି ଆମ ଆଖି ଆଗରେ ପୁଅ ଝିଅ ସ୍ୱାମୀ ଶାଶୁ ଶ୍ୱଶୁର ଯା ଦେଢ଼ଶୁର ଝିଆରୀ ପୁତ୍ରା ଯେଉଁ ଚିତ୍କାର କରି କାନ୍ଦିକି ସବୁ ଭାସି ଯାଉଛି ମାନେ ଅଙ୍ଗେ ଏବେ ବି ମନେ ପଡ଼ିଗଲେ ଛାତି ଫାଟି ଯାଉଛି। ଅକ୍ଟୋବର 29 ଯେଉଁ ମହାବାତ୍ୟା ସେ ମହାବାତ୍ୟାରେ ତ 265 ଲୋକ ମରିଯାଇଛନ୍ତି। ତାର ପତା ମିଳୁନାହାନ୍ତି। ସେଇ ସକାଶେ ଆମେ ଗୋଟେ ଅକ୍ଟୋବର 29 ଇଏ ସ୍ମୃତି ସଭା ପ୍ରତିବର୍ଷ ଆମେ ପାଳନ କରୁଛୁ। ମୁଖ୍ୟ ମୁଖ୍ୟ ଲୋକ ବି ଆସୁଛନ୍ତି, ନେତାମାନେ ସବୁ ଆସୁଛନ୍ତି। ଆସି ପ୍ରତିବର୍ଷ ଆସେ ଆମେ ମହାବାତ୍ୟାର ଛାତିଥରା ଅନୁଭୂତିକୁ ମନେ ପକାଇ ଆଜି ବି ଥରି ଉଠନ୍ତି ଏରସମାବାସୀ। ମହାବାତ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ଆତ୍ମାର ସଦ୍ଗତି ପାଇଁ ସାମୂହିକ ଶୋକସଭା, ଅଷ୍ଟପ୍ରହର, ନାମଯଜ୍ଞ ଆଦି କରାଯାଏ। 2.5 ଦଶନ୍ଧି ତଳେ ମହାବାତ୍ୟା କେବଳ ଓଡ଼ିଶାର ପ୍ରାକୃତିକ ଚିତ୍ର ପରିବର୍ତ୍ତନ କରିଥିଲା ତାହା ନୁହେଁ, ରାଜ୍ୟର ରାଜନୈତିକ ଦୃଶ୍ୟପଟରେ ବି ଆଣିଥିଲା ବଡ଼ ପରିବର୍ତ୍ତନ। କ୍ଷମତାକୁ ଆସିଲା ବିଜେଡି ସରକାର। କ୍ଷତିଗ୍ରସ୍ତ ଏରସମା ବାସିନ୍ଦାଙ୍କୁ ନୂଆ ସରକାର ଦେଇଥିଲେ ଅନେକ ପ୍ରତିଶ୍ରୁତି। ପକ୍କା ଘର, ଗାଁକୁ ପକ୍କା ରାସ୍ତା, ଜୀବନ ଜୀବିକା ସବୁଥିରେ ହେବ ଉନ୍ନତି। କିନ୍ତୁ ଏଇ 2.5 ଦଶନ୍ଧି ଭିତରେ ସବୁ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଏମିତି ଭଙ୍ଗ ଘର ପଡ଼ିଛି, ସମସ୍ତେ ଭୋଟ ନେଇଯାଉଛି, କହୁଛି ତମ କୁଡ଼ି ମାଟି ଘରକୁ ଘର ଦେବି, ଭଲ ମନ୍ଦ କରିବି। ଏମିତି କରି ଭୋଟ ନେଇଯାଉଛି, ଆମେ ଯେଇ କୁଡ଼ିଆ ଘରେ ସେଇ କୁଡ଼ିଆ ଘରେ ପଡ଼ିଅଛୁ। ପାଲ ଫାଲ ଛପର କରିକି ରହୁଛି, ଘର ଚାଷବାସ କରି ଛପର ହେଉଛି ଆଉ। ଆଜି ବି ଅନେକ ଲୋକ ଭଙ୍ଗା ଦୋଦରା ଘରେ ଜୀବନ କାଟୁଛନ୍ତି। ଏବେ ବି ଅନେକ ଗାଁକୁ ସବୁଦିନିଆ ରାସ୍ତା ନାହିଁ। ପରବର୍ତ୍ତୀ ସମୟରେ ନିର୍ମିତ 57ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 52ଟି ବାତ୍ୟା ଆଶ୍ରୟସ୍ଥଳୀ ଏବେ ବିପଦ ସଂକୁଳ ଅବସ୍ଥାରେ। ତେଣୁ ବାତ୍ୟା ନାଁ ଶୁଣିଲେ ଏବେ ବି ଲୋକଙ୍କ ମନରେ ଛନକା। ପୁଣି ସେଭଳି ବିପର୍ଯ୍ୟୟ ଆସିଲେ ପୁଣି ସେହିଭଳି ବିନାଶର କରନ୍ତି ଆଶଙ୍କା। ମହାବାତ୍ୟାରେ 24 ବର୍ଷ ବିତିଗଲେ ଯାଇଥିଲେ ମଧ୍ୟ
1999 ମହାବାତ୍ୟା ପରେ ଯେଉଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଯେଉଁ ଘର ଦେଇଥିଲା ଆମକୁ, ସେଇ ମଝି ସେମାନେ ବି କୌଣସି ମାପ ନିର୍ଦ୍ଧାରଣ କରିନଥିଲେ, ମଝି ପାଟରେ ଘର ଦେଇଦେଇଥିଲେ। ଏବଂ ସେଇ ଘର ବର୍ତ୍ତମାନ ସେଇ ଘରକୁ ଲୋକମାନେ ସଜାଡ଼ି ପାରୁନାହାନ୍ତି, ଲୋକଙ୍କ ଆର୍ଥିକ ଅବସ୍ଥା ଭଲ ନାହିଁ। ସେତେବେଳେ ଆମର ଏପଟେ ଭଲ ଡ୍ରେନ୍ ହେଉଥିଲା, ଡ୍ରେନ୍ ଯାହାର ପାଣି ଦେଉନଥିଲା, ଏବେ ଲୁଣି ପାଣି ପଶିକରି ଗୋଟେ ଚାଷ ବି ହୋଇପାରୁନି, ଲୋକଙ୍କ ଆର୍ଥିକ ସ୍ଥିତି ପୁରା ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଛି। ମହାବାତ୍ୟାରେ ସର୍ବସ୍ୱ ହରାଇଥିବା ଲୋକଙ୍କର ଏ କ୍ଷତ ତ ଅପୂରଣୀୟ, କିନ୍ତୁ ସେମାନଙ୍କ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ବ୍ୟବସ୍ଥା କରିବା ସରକାରଙ୍କ ପ୍ରାଥମିକ ଦାୟିତ୍ୱ। 24 ବର୍ଷର ବିଜେଡି ସରକାର ଦ୍ୱାରା ପ୍ରତାରିତ ଏରସମାବାସୀ ନୂଆ ବିଜେପି ସରକାରଠାରୁ ରଖିଛନ୍ତି ଅନେକ ଆଶା। ଏରସମାରୁ ଜନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।